Hello guys, welcome back to my YouTube channel। ତ ବାପ ଝିଅ ରାତିରେ ସାଙ୍ଗରେ ଗେଲ ହେଉଥିଲେ। ଆଉ ଆପଣମାନେ ତ ଜାଣିଥିବେ, ମୁଁ ହେଉଛି ଗୋଟେ ଡିଷ୍ଟର୍ବିଂ ଏଲିମେଣ୍ଟ। ତାଙ୍କ ସାଙ୍ଗରେ ଦେଖିଲେ ଜମା ଟଲରେଟ୍ କରିପାରିବିନି। ସେଥିପାଇଁ ଚାଲିଗଲେ ଟିକେ ତାଙ୍କ ସହିତ ଲାଗିବା ପାଇଁ, ବାପ ଝିଅଙ୍କ ସହିତ। ଆଉ ଏଠିକା ସିଚୁଏସନ୍ ଆପଣ ଦେଖୁଛନ୍ତି ତ, ବାପ ଝିଅ ଗେଲ ହେଉଛନ୍ତି ଆଉ ମୁଁ ମୋ ସ୍ୱାମୀଙ୍କ ପାଖକୁ ଗଲାବେଳକୁ ମୋ ଝିଅ ମୋତେ ପେଲି ଠେଲିକି କାଢ଼ି ଦେଉଛି କି ତୁମେ ମୋ ବାବା ପାଖକୁ କେନ ଆସୁଛ? ଆରେ, ସତ କହିବାକୁ ଗଲେ ବାହାଘର ପରେ ଆଉ ପୁଣି ଗୋଟେ ଛୁଆ ହେଲା ପରେ ଝିଅର ତ ପୁରା ବାପା ହିଁ, ଆଉ ଆମ ସ୍ୱାମୀ କମ୍, ତା ବାବା ବେଶୀ। ମୋତେ ଲାଗୁଛି ମୋ ସ୍ୱାମୀଙ୍କୁ ପୁରା ହିଁ ମୋଠୁ ଦୂରେଇ ଦେଇ ସାରିଲାଣି। କ'ଣ କରିବା, ବାପ ଝିଅଙ୍କ ପ୍ରେମ ସେମିତି ଚାଲିଥାଉ। ଆଉ ଦେନ୍ ସଣ୍ଡେ ସକାଳେ ଆମେ ଟିକେ ବାହାରେ ଯାଇଥିଲୁ କିଛି ମାର୍କେଟିଂ କରିବା ପାଇଁ। ଦେନ୍ ରାତିରେ ଥିଲା ଆମର ଗୋଟେ ପାର୍ଟି ପ୍ରୋଗ୍ରାମ୍, କାହିଁକିନା ଆମର ଯେଉଁ ଏଇ ମନ୍ଥ ପ୍ରିମିୟର ଲିଗ୍ ହେଇଥିଲା, ତ ତା'ର ପାର୍ଟିଟା ପେଣ୍ଡିଂ ଥିଲା। ତ ଆମ ଓନର୍ ପାର୍ଟି ପାଇଁ ଆମକୁ ଡାକି ଦେଇଥିଲେ ଜୁଲିଆନ୍ ରେଷ୍ଟୁରାଣ୍ଟକୁ, ଯେଉଁଟାକି ରେମୁଣାରେ ଅଛି। ଆଉ ମୋ ଝିଅକୁ ଦେଖନ୍ତୁ, ସିଏ ତା'ର ବସିକି ପୁରା ଏନ୍ଜୟ କରି କରି ଖାଇବାରେ ଲାଗିଛି। ତା'ର ତ ଏସବୁ ହେବିଚୁଏଟ୍ ନା, ସିଏ ଖାଇବା ପିଇବା, କେମିତି ରେଷ୍ଟୁରାଣ୍ଟ ଯିବ, ସବୁ ଜଣା ତାକୁ। ଦେଖିପାରୁଥିବେ କେମିତି ଷ୍ଟାଇଲ୍ ମାରି ଖାଉଛି। ଆଉ ଏଠି ଜଣେ ସେ ଦିଦିଙ୍କ ପାଖରେ ବସିଥିଲା। ତାପରେ କ'ଣ, ଖିଆପିଆ କାମ ସରିଲା ପରେ ଚାଲିଲା ତା କାମ କରିବା ପାଇଁ। ତା କାମ ମାନେ କ'ଣ ବୁଝିଲେ କି? ବଦମାସି ଆଉ କ'ଣ ଚାଲିଛି ତାର। ଦେନ୍ ଟିକେ ମକଟେଲ୍ ବକଟେଲ୍ ଅର୍ଡ଼ର କରି ପିଇ ଦେଇଥିଲେ। ଆଉ ଏଠି ମୋ ଭାଇମାନଙ୍କୁ ସବୁ ଦେଖନ୍ତୁ, କେମିତି ମଜା ମସ୍ତି କରୁଛନ୍ତି। ଆଉ ଏଇଟା ଟିକେ ଆମେ ଶୁଣନ୍ତୁ। ଆଜି ଜୁନିୟର ଆସିଲେ ହଁ, ଆଉ ଆମକୁ ମାଗଣା ମଟନ ଖାଇତେ ମିଳିଲା। ବାଂଲାଦେଶ ପଠେଇଦେଲି, ବାଂଲାଦେଶ। ପେମେଣ୍ଟ କରିନି, ସେଥିପାଇଁ ତାକୁ ଏତେ ବାସନ ଖାଇଲେ? ମାଜିକି ଆଜି ଛଡା ହବ। ଏତେ ଏତେ ମଟନ ଖାଇଲେ, ୟାକୁ ଝାଡ଼ା ଲାଗିଲାଣି, ୟାକୁ ନିଦ ଲାଗିଲାଣି। ଆଉ ମୁଁ ବସିଛି, ମୁଁ ବର୍ତ୍ତନଟା ଧୋଇକି ଯିମି।